5 ବର୍ଷ ପୂର୍ବରୁ ସେ ଥିଲେ ଜଣେ ପ୍ରବାସୀ ଶ୍ରମିକ। ଏବେ ନିଜ ମେହନତ ବଳରେ ସେ ପାଲଟିଛନ୍ତି ଜଣେ ସଫଳ ଚାଷୀ। ଗାଈ କୁକୁଡ଼ା ଓ ପରିବା ଚାଷ କରି କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେଇ ମ୍ୟୁନିସିପାଲିଟି ଅନ୍ତର୍ଗତ ତନୁପୁର ଗାଁର ଅଶୋକ କୁମାର ସାହୁ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଦୁବାଇରେ ପାଣି ପାଇପ୍ ମିସ୍ତ୍ରୀ ଭାବେ ଜୀବିକା କରୁଥିବା ଅଶୋକ ପାରିବାରିକ ଅସୁବିଧା ଯୋଗୁଁ ଫେରିଥିଲେ ଗାଁ ମାଟିକୁ। ଜ୍ଞାତି କୁଟୁମ୍ବଙ୍କଠାରୁ ଦୂରରେ ବିଦେଶରେ ସେ ଯେତିକି ରୋଜଗାର କରୁଥିଲେ, ଗାଁ ମାଟିରେ କୁକୁଡ଼ା ଚାଷ କରି ସେତିକି ରୋଜଗାର କରିହେବ ଜାଣି ଆରମ୍ଭ କଲେ ପରୀକ୍ଷା ନିରୀକ୍ଷା। ନିଜର ଜମି ନଥିବାରୁ କିଛି ଜମି ସେ ଲିଜ୍ ସୂତ୍ରରେ ଆଣିଲେ। ଇଟା କାନ୍ଥ ଉପରେ ତାର ଜାଲି ଓ ଆଜବେଷ୍ଟେସ୍ ଛାଉଣି କରି 1500 କୁକୁଡ଼ାରୁ ଆରମ୍ଭ କଲେ ବ୍ୟବସାୟିକ ଯାତ୍ରା। କୁକୁଡ଼ା ଫାର୍ମରେ ବଳୁଥିବା ସମୟକୁ ଉପଯୋଗ କରିବା ପାଇଁ ସେ 2 ଗାଈ ରଖିଲେ। ଏବେ ଏଥିରୁ ଦିନକୁ 10-15 ଲିଟର କ୍ଷୀର ସଂଗ୍ରହ ହେଉଥିବା କୁହନ୍ତି ଅଶୋକ। ପରିଶ୍ରମ କଲେ ଗାଁରେ ରହି ମଧ୍ୟ ଜଣେ ସୁରୁଖୁରୁରେ ଜୀବିକା ଅର୍ଜନ କରିପାରିବ ବୋଲି ସେ କୁହନ୍ତି। ପ୍ରଥମ ଭାଇମାନଙ୍କ ସହାୟତାରେ 1500 ପାଇଁ କୁକୁଡ଼ା ପାଇଁ ଗୋଟେ ନୂଆ ସେଡ୍ ତିଆରି କରିଥିଲି। ତାପରେ ସେଇ ସେଡ୍ରୁ କିଛି ପଇସା ସଞ୍ଚୟ କରି ଧୀରେ ଧୀରେ ବର୍ଷେ ପରେ ପୁଣି ଆଉ ଗୋଟେ 1000 ପାଇଁ ଆଉ ଗୋଟେ ନୂଆ ସେଡ୍ ତିଆରି କରିଛି। ଯେଉଁ ଅଳ୍ପ ସମୟ କିଛି ଆମ ପାଖରେ ବଳକା ରହିଯାଉଛି, ସେ ସମୟଟାକୁ ଆମେ ସଦୁପଯୋଗ କରିବା, ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ପରିବା ଆରମ୍ଭ କରିଛି। 2 ଗାଈ ରଖିଛି, ସେଥିରୁ 10-15 ଲିଟର କ୍ଷୀର ଡେଲି କ୍ଷୀର ଉତ୍ପାଦନ ହେଉଛି। ସେ କ୍ଷୀରକୁ ଆମେ ମାର୍କେଟରେ ଦେଇଦେଉଛୁ, ଏମିତି ଘରୋଇ ଲୋକଙ୍କୁ ବି କ୍ଷୀର ଦିଆହେଉଛି। ପୂର୍ବରୁ ଆମେ ଯେତିକି ପାରିଶ୍ରମିକ ପାଉଥିଲୁ, ବର୍ତ୍ତମାନ ଗାଁରେ ରହିକି ବି ଆମେ ପରିଶ୍ରମ କରି ଆମେ ସେତିକି ତାଠୁ ଭଲ ରୋଜଗାର କରୁଛୁ, ଆମ ପରିବାର ପ୍ରତିପୋଷଣ କରିପାରୁଛୁ। 1500 କୁକୁଡ଼ାରୁ ଜୀବିକା ଆରମ୍ଭ କରିଥିବା ଅଶୋକ ଏବେ ଲାଭ ଟଙ୍କାରେ ଆଉ 1000 କୁକୁଡ଼ା ରଖିବା ପାଇଁ ଘର କରିଛନ୍ତି। ଖୁବ୍ ଶୀଘ୍ର ସେଠାରେ ମଧ୍ୟ କୁକୁଡ଼ା ରଖାଯିବ। କୁକୁଡ଼ା ଫାର୍ମ ନିକଟରେ ଅଧିକ ଖାଲି ଜାଗା ଥିବାରୁ ସେଠାରେ ସେ ଆରମ୍ଭ କରିଛନ୍ତି ବାଇଗଣ, ବିନ୍ସ, କଲରା ଆଉ ଲଙ୍କା ଭଳି ପରିବା ଚାଷ। ଗାଈ ଓ କୁକୁଡ଼ାଙ୍କ କାମ ସାରି ଅଶୋକ ଚାଷରେ ଲାଗନ୍ତି। ଏଠାରୁ ମିଳୁଥିବା ପରିବା ନିଜେ ଖାଇବା ସହିତ ବଳକା ରହିଲେ ଗାଁ ନିକଟରେ ବିକି ଦିଅନ୍ତି। ଆଗକୁ ସେଠାରେ ଏକ ଗାଈ ଫାର୍ମ କରିବାର ଲକ୍ଷ୍ୟ ରଖିଥିବା ଜଣାଯାଇଛି। ସ୍ଥାନୀୟ ଜଣେ ବାସିନ୍ଦା ବିନୋଦ ବିହାରୀ ଦାସ କୁହନ୍ତି, ଭୂମିହୀନ ହେଲେ ବି ଅଶୋକ ନିଜ ନିଷ୍ଠା ଓ ପରିଶ୍ରମ ବଳରେ କୁକୁଡ଼ା ଫାର୍ମ କରି ପାଇଛନ୍ତି ବ୍ୟବସାୟିକ ସଫଳତା। ସେ କୁକୁଡ଼ା ଚାଷ ସହିତ ପରିବା ଚାଷ, ଆଉ ପରିବା ଚାଷ ସହିତ ଫେରେ ଗୋପାଳନ ବି ସେ ଆରମ୍ଭ କରିଛନ୍ତି, ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ସେ ଗୋଟେ ବହୁତ ବୃହତ ଗୋ ଫାର୍ମ କରିବେ, ତା ପାଇଁ ସେ ଉଦ୍ୟମରତ ଅଛନ୍ତି। ଏବଂ ସରକାରୀ ସହାୟତା ଯଦି ତାଙ୍କୁ ସେ ବାବଦରେ ଆସିଲା, ଆମେ ଭାବୁଛୁ ସେ ଏ ଅଞ୍ଚଳ ପାଇଁ ଗୋଟେ ଉଦାହରଣ ହେବେ। ଆଉ ଗୋଟେ ବଡ଼ କଥା ହେଉଛି, ଏ ଯାହା ସବୁ ଏ ଜାଗାରେ ହେଇଛି, ତାଙ୍କ ନିଜସ୍ୱ ଜାଗା ମଧ୍ୟ ନାହିଁ, ସେ ଏଇଟାକୁ ଅନ୍ୟମାନଙ୍କ ପାଖ ଅନ୍ୟ ମାଲିକ ପାଖରୁ ଲିଜ୍ ନେଇକରି କରିଛନ୍ତି। ଘରଠାରୁ 1000 ମାଇଲ ଦୂରରେ ଅଶୋକ ଯେତିକି ଅର୍ଥ ରୋଜଗାର କରୁଥିଲେ, ଗାଁ ମାଟିରେ ଏବେ ସମ୍ଭବ ହୋଇଛି ସେତିକି ରୋଜଗାର। ଏହା ତାଙ୍କର ଦୃଢ଼ ମନୋବଳ ଓ ସଂକଳ୍ପ କାରଣରୁ ସହଜ ହୋଇଛି। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।